ଏଡେ ବଡ ଶ୍ରାବଣ ମାସର ପ୍ରଥମ ସୋମବାରରେ ଘରର ଗୋଟେ ବୋଲି ବୋହୁ ଆଜି ଉଠିଛନ୍ତି ସକାଳ 8ଟା। ଆଉ ଏଇଥିରେ ମୋର ଏକାର ଭୁଲ ନାହିଁ। କାଲି ରାତିରେ ନଣନ୍ଦ ଭାଉଜ ଉତ୍ପତ୍ତି ହଉ ହଉ ଶୋଇବା ବେଳକୁ ରାତି 2ଟା, ଆଉ ସକାଳୁ ନିଦ ଭାଙ୍ଗିବ କେମିତି ଯେ? ତ ଯେହେତୁ କାଲି ଶ୍ରାବଣ ମାସର ପ୍ରଥମ ସୋମବାରଟା ଥିଲା, ନଣନ୍ଦରାଣୀ କହିଲେ, "ଭାଉଜ ଆସ, ଆଜି ତୁମ ହାତରେ ମୁଁ ମେହେନ୍ଦି ଲଗେଇ।" ଏମିତି ଦୁଇ ଜଣ ହି ହି ଫି ଫି ହଉ ହଉ ରାତିରେ ଶୋଇବାକୁ ଲେଟ୍ ହେଇଗଲା। ଆଉ ସକାଳୁ ଚମତ୍କାର ଭାବରେ ମାମାଙ୍କଠୁ ଗାଳି ଶୁଣିବା ପରେ ମୁଁ ଉଠି ପଡିଥିଲି ଯିବା ପାଇଁ ମନ୍ଦିର। ତ ଯାହା ହଉ, ଜଲ୍ଦି ଜଲ୍ଦିରେ ବାହାରିକିନା ଆସିକି ମୁଁ ପହଞ୍ଚିଗଲି ମନ୍ଦିରରେ। ଆଉ ଯୋଉ ମହାପ୍ରଭୁଙ୍କ ଗାଡିରେ ମୁଁ ଆସିଛି, ତାଙ୍କର ଆସିବାର ବିଲକୁଲ ଇଚ୍ଛା ନଥିଲା। ଟାଣି ଘୋଷାରିକି ଜୋର ଜବରଦସ୍ତି କରିକି ମୁଁ ଆଣିଛି ଆଜି। କାହିଁକି ନା ସେ ଏଇ ଜିନିଷଟାରେ ବିଶ୍ୱାସ କରନ୍ତି କି ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଉ ସତରେ କୋଉଠି ନା କୋଉଠି ଏଇ ଜିନିଷଟାରେ ମୁଁ ବି ବିଶ୍ୱାସ କରେ। ମନରେ ଯଦି ଭଗବାନ ଅଛନ୍ତି, ତାହେଲେ ଆପଣଙ୍କୁ ମନ୍ଦିର ଯିବା କଣ ବା ଦରକାର? କିନ୍ତୁ ମନ୍ଦିରକୁ ଗଲେ ଯୋଉ ଶାନ୍ତି ମିଳେ ନା, ସେଇଟା ଅବର୍ଣ୍ଣନୀୟ। ମାଲପା କେମାନେ ଖାଇବେ, ଚାଲି ଆସ, ପଣସ ମାଲପା। ତ ପହଞ୍ଚି ଯିବା ବେଳକୁ ମାମା ତାଙ୍କର ରେସିପି ଚ୍ୟାନେଲ ପାଇଁ ରେସିପି ବନାଉଥିଲେ ଆଉ ବର୍ଷା ଏପଟେ ମତେ କୁକିଂରେ ହେଲ୍ପ କରୁଥିଲେ। ଆଉ ମୁଁ ଭାବିଲି ସେଇ ଭିତରେ ମୋର କାମ ଗୁଡାକ ସାରି। ଆଉ ଏତେ ସବୁ ଭିତରେ ବ୍ରେକଫାଷ୍ଟ କରିବାକୁ ମୋ ପାଖରେ ଟାଇମ ହିଁ ନଥିଲା। ସେଥିପାଇଁ ବାବୁ ଏପଟେ ମତେ ଖୁଆଇ ଦଉଥିଲେ ଆଉ ଏପଟେ ମୁଁ କାମ କରୁଥିଲି। ତ କିଛି ସମୟ ଭିତରେ ମୋର ଗୋଟେ ସୁନ୍ଦର ଶାଢୀଟା ମଧ୍ୟ ଆସିଲା। ଆଉ ହଁ, ମୋର ସବୁ ଶାଢୀର ଲିଙ୍କ ଆପଣମାନଙ୍କୁ ମୋର ଇନଷ୍ଟାଗ୍ରାମ ପେଜ ମେଘା ଆଣ୍ଡ ଲାଇଫଷ୍ଟାଇଲରେ ଡେଫିନେଟଲି ମିଳିଯିବ। ଏଣ୍ଡ ଆଜିକାର ହଟ୍ ନ୍ୟୁଜ, ବିଶେଷ ସୂତ୍ରରୁ ସୂଚନା ଏଇଆ ମିଳିଲା କି ଆଜି ଘରକୁ ଆସିବେ ମୋର କକା ଶ୍ୱଶୁର ଆଉ ଖୁଡି ଶାଶୁ। ଆଉ ସେମାନେ ସବୁ କିଛି ବିନା ପିଆଜ ରସୁଣରେ ହିଁ ଖାଆନ୍ତି। ତ ସେଥିପାଇଁ ଜବରଦସ୍ତ ଦହି ବାଇଗଣକୁ ରାମରୋଚକ ତରକାରୀ ଆଉ ମାମାଙ୍କର ଫେଭରେଟ ଦଳା ଖିଚୁଡି ମଧ୍ୟ ପ୍ରିପେୟାର ହେଲା। ତ ଫାଇନାଲି ବଢାବୁଢି ସରିଲା ପରେ କାକା ଏଇଠି ବସିଲେ ଆଉ ଖୁଡି ବି କିଛି ସମୟ ପରେ କାକାଙ୍କୁ ଜଏନ କରିଥିଲେ। ଏଣ୍ଡ ସୋମବାର ସ୍ପେଶାଲ ମାମା ଆଜି ବନେଇଥିଲେ ପଣସର ମାଲପୁଆ। ଆର ରେସିପି ମାମାଙ୍କ ଚ୍ୟାନେଲରେ ମିଳିଯିବ। ଭିଡିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।